ସାର୍ ଆପଣଙ୍କ ପରିଚୟଟା ଦେବେ। ମୋ ନାଁ ହେଉଛି ଜ୍ୟୋତିର୍ବିଦ ଶରତ କୁମାର ନାୟକ, ମାହାଙ୍ଗା, କଟକ। ସାର୍ ଗତ ବର୍ଷ ରାକ୍ଷୀ ପୂର୍ଣ୍ଣିମା 2 ଦିନ ପଡ଼ିବ ବୋଲି ଦ୍ୱନ୍ଦ୍ୱ ଥିଲା, ଏଇ ବର୍ଷ ସେମିତି କିଛି ଅଛି ନା ନିର୍ଦ୍ଦିଷ୍ଟ କେଉଁ ଦିନ ପଡ଼ିବ? ନା ନା ଏ ବର୍ଷ ସେମିତି କିଛି ଦ୍ୱନ୍ଦ୍ୱ ନାହିଁ। ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖ ଶନିବାର ଦିନ ପଡ଼ୁଛି। ସେଦିନ ହେଉଛି ଖୁବ୍ ଭଲ ସମୟଟା। ଆଉ ଅମୃତ ବେଳା ହେଉଛି 9ଟା28ରୁ 10ଟା40 ମଧ୍ୟ। ଏଇ ସମୟରେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପାରିବେ। ମନେକର ସାର୍ କୌଣସି ଭାଇ ବାହାରେ ଚାକିରି କରିଛି, ଆସୁ ଆସୁ 2ଟା କି 3ଟା ହେଲା କି 4ଟା ମଧ୍ୟ ହେଇଗଲା, ଯଦି ବାନ୍ଧିଲା କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଚାରିଟା ବାନ୍ଧି ପାରିବ। ସୂର୍ଯ୍ୟ ଅସ୍ତ ପୂର୍ବରୁ ବାନ୍ଧିବାଟା ସବୁଠାରୁ ଭଲ। ଆଉ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, ୟା ଦେହରେ ସେଇଟା ପବିତ୍ରତା କାମ, ତେଣୁକରି ଆରାମସେ ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ। ହେଲା, ବହୁତ ବଢ଼ିଆ। ଆପଣ କହିବା କଥା ଯେ ସକାଳ 9ଟାରୁ ସକାଳ 9ଟା28 ରୁ 12ଟା40 ଭିତରେ ହେଉଛି ଅମୃତ ବେଳା। ଏ ସମୟଟା ରାକ୍ଷୀ ବାନ୍ଧିଲେ ବହୁତ ଭଲ, ହେଲା କି। କିନ୍ତୁ ସନ୍ଧ୍ୟା ଭିତରେ ବାନ୍ଧିଲେ କୌଣସି ପ୍ରକାର ଅସୁବିଧା ନାହିଁ। ଯିଏ ବାହାରୁ ଯାଇଛି କିଛି ଆରାମସେ ବାନ୍ଧି ପାରିବ।